ନମସ୍କାର, ମୁଁ ଲୁସି ସରିତା ଭିଜୁଆଲ୍ସରେ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆସନ୍ତୁ ଜାଣିବା ଦୋଳ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ ଆଉ ହୋଲି ପର୍ବ କାହିଁକି ପାଳନ କରାଯାଏ। ଏହା ହେଉଛି ରଙ୍ଗର ପର୍ବ। ରଙ୍ଗର ପର୍ବରେ ସମସ୍ତେ ରଙ୍ଗୀନ ହୋଇ ପ୍ରଭୁ ଶ୍ରୀ ରାଧାକୃଷ୍ଣ, ମହାପ୍ରଭୁ ଜଗନ୍ନାଥ ଏବଂ ସର୍ବ ଦେବାଦେବୀଙ୍କୁ ଭକ୍ତିକୃତ ପ୍ରଣିପାତ ଜଣାଇ ଏହି ପର୍ବକୁ ପାଳନ କରିଥାନ୍ତି। ଦୋଳ ପୂର୍ଣ୍ଣିମା ହେଉଛି ଶାନ୍ତି ଓ ମୈତ୍ରୀର ପର୍ବ। ଏହା ଉତ୍କଳର ପୁରପଲ୍ଲୀରେ ଆଡ଼ମ୍ବରରେ ପ୍ରତିଫଳିତ ହୋଇଥାଏ। ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ପରସ୍ପରକୁ ଅଭିର ଓ ରଙ୍ଗ ପ୍ରଦାନ କରିଥାନ୍ତି। ଏହି ଦିନ ପରସ୍ପର ଓ ଉଭୟଙ୍କ ମଧ୍ୟରେ ରଙ୍ଗ ଲଗାଲଗି ହୋଇଥାନ୍ତି। ହିନ୍ଦୁମାନଙ୍କର ବହୁ ପର୍ବପର୍ବାଣି ମଧ୍ୟରେ ଦୋଳ ପର୍ବ ଯଥେଷ୍ଟ ସ୍ୱତନ୍ତ୍ର ରହିଛି। ଭାରତର ବିଭିନ୍ନ ପ୍ରାନ୍ତରରେ ଏହି ପର୍ବ ମହା ସମାରୋହରେ ପାଳିତ ହେଉଅଛି। ଏହି ଦୋଳ ପର୍ବ ଆମ ସାମାଜିକ ଆଉ ସାଂସ୍କୃତିକ ଜୀବନରେ ଉଜ୍ଜ୍ୱଳ ଓ ଐତିହ୍ୟ। ଫଗୁଣର ଆଗମନରେ ଧରାପୃଷ୍ଠ ଯେମିତି ରଙ୍ଗୀନ ହୋଇଥାଏ, ସେହିପରି ଫଗୁଣର ରଙ୍ଗରେ ଠାକୁରଙ୍କୁ ରଙ୍ଗୀନ କରିବା ସହିତ ଠାକୁରଙ୍କୁ ସଜେଇବା, ବିଭିନ୍ନ ରଙ୍ଗରେ ନିଜକୁ ନିୟୋଜିତ କରିବା ଆଉ ନିଜ ଜୀବନକୁ ସରସ ଆଉ ସୁନ୍ଦର ରଙ୍ଗୀନ କରିବା ପାଇଁ ସୁନ୍ଦର ଅବସର ନେଇ ଆସିଛି ହୋଲି ଆଉ ଦୋଳ ପର୍ବ। ହୋଲି ହେଉଛି ଆନନ୍ଦର ପର୍ବ। ପ୍ରଥମେ ଆମେ ପରମାତ୍ମା ପରମେଶ୍ୱରଙ୍କ ସହିତ ରଙ୍ଗ ଖେଳିବା ପରେ ଆମେ ଆମ ନିଜ ପରିବାର ସହିତ ହୋଲି ଖେଳିଥାଉ। ସେଥିପାଇଁ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ଆଉ ତା ପରଦିନ ହେଉଛି ହୋଲି। ମାନେ ହୋଲିର 5 ଦିନ ଆଗରୁ ଆମର ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ଦୋଳ ପୂର୍ଣ୍ଣିମାକୁ କହନ୍ତି ବସନ୍ତ ରାସ ବା ବସନ୍ତ ଉତ୍ସବ। ଆଜି ଆମ ଘରକୁ ରାଧାକୃଷ୍ଣ ଭୋଗ ଖାଇବାକୁ ଆସିଥିଲେ। ପ୍ରଥମେ ଆମେ ଶ୍ରୀ ରାଧାକୃଷ୍ଣଙ୍କୁ ଭୋଗ ସମର୍ପଣ କଲା ପରେ ଆମେ ପ୍ରଭୁଙ୍କ ସହିତ ରଙ୍ଗ ଖେଳିଥିଲୁ। ତାପରେ ଆମେ ପରିବାର ସହିତ ରଙ୍ଗରେ ନିମଜ୍ଜିତ ହୋଇଥିଲୁ। ଦୋଳ ପୂର୍ଣ୍ଣିମା ସମୟରେ ଅର୍ଥାତ୍ ଫାଲ୍ଗୁନ ମାସ ଫଗୁଣର ଆଗମନରେ ମହାପ୍ରଭୁ ସ୍ୱୟଂ ରାଧାକୃଷ୍ଣଙ୍କ ରୂପରେ କରିଥାନ୍ତି ବସନ୍ତ ରାସ। ବସନ୍ତ ଉତ୍ସବର ଶୁଭ ସମ୍ବାଦକୁ ଆଣି ଫଗୁଣର ଆଗମନକୁ ସ୍ୱାଗତ କରନ୍ତି ସମସ୍ତେ ଆଉ ନିମଜ୍ଜିତ ହୋଇଯାଆନ୍ତି। ଦ୍ୱାପର ଯୁଗରେ ମହାପ୍ରଭୁ ଗୋପୀମାନଙ୍କ ସହିତ ବସନ୍ତ ରାସରେ ନିମଜ୍ଜିତ ହେଉଥିଲେ। ବୃନ୍ଦାବନରେ ଯେତେବେଳେ ଗୋପାଗୋପୀମାନେ ଭକ୍ତିର ସହିତ ରାଧାକୃଷ୍ଣଙ୍କୁ ପୁଷ୍ପମାଳରେ ବିଭିନ୍ନ ରଙ୍ଗରେ ରଙ୍ଗେଇ ଦେଉଥିଲେ, ସେହି ସ୍ମୃତିକୁ ଆଧାର କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେମାନେ ଫଗୁ ଦଶମୀ ଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଚିରି ଭୋଗ, ଚାଚିରି ବେଶ, ଚାଚିରି ବୁଲା, ଚାଚିରି ପରିକ୍ରମା କରନ୍ତି। ଏହି ଦିନ ଠାକୁରମାନେ ଦୋଳ ବିମାନରେ ଆସନ୍ତି। ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ ବା ରାଧାକୃଷ୍ଣ ହୁଅନ୍ତୁ ବା ଶିବ ପାର୍ବତୀ ହୁଅନ୍ତୁ, ସମସ୍ତେ ଦୋଳ ବିମାନରେ ବିଜେ ହୋଇ ପ୍ରତ୍ୟେକ ଭକ୍ତଙ୍କର ଘର ନିକଟକୁ ଆସନ୍ତି। ଏହା ଆଉ ପ୍ରସାଦ ସେବନ କରନ୍ତି। ଏହାକୁ ଦ୍ୱାରି ଭୋଗ କୁହାଯାଏ। ଠାକୁର ଯେତେବେଳେ ମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି, ତା ପୂର୍ବରୁ ଅହିଖରା ପ୍ରସ୍ତୁତ କରାଯାଏ ବା
ହୋଲିକା ପ୍ରସ୍ତୁତ କରାଯାଏ। ଏଥିରେ ଅଗ୍ନି ଲଗାଇ ଠାକୁରମାନଙ୍କୁ ଙ୍କ ଦୋଳକୁ ଏହି ହୋଲିକାର ଚାରିପଟରେ 7 ଥର ପରିକ୍ରମା କରନ୍ତି। ତାପରେ ମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ ବା ପ୍ରବେଶ କରନ୍ତି। ଆପଣମାନେ ଜାଣିଥିବେ ଦୋଳ ପୂର୍ଣ୍ଣିମା ପରଦିନ ହୋଲିକା ଦହନ ବୋଲି ଗୋଟେ ବିଧି ରହିଛି। ଏଥିରେ କାଠି, କୁଟା, ଘାସ, ନଡ଼ା ଦେଇ ପ୍ରସ୍ତୁତ କରାଯାଏ। ଏହାକୁ ଅଇଖରା କୁହାଯାଏ। ଅଇଖରା ମାନେ ଅଗ୍ନି। ଲୋକକଥାରେ ଅଛି ବିଷ୍ଣୁ ନାରାୟଣଙ୍କର ପରମ ଭକ୍ତ ପ୍ରହ୍ଲାଦ ସଦାସର୍ବଦା ଓଁ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଉଚ୍ଚାରଣ କରୁଥିଲେ। ତାଙ୍କ ପିତା ରାକ୍ଷସ ହିରଣ୍ୟକଶ୍ୟପ ସେ ଚାହୁଁନଥିଲେ ଯେ ପ୍ରହ୍ଲାଦ ଅନ୍ୟ କାହାକୁ ପୂଜା କରନ୍ତୁ। ସେ ତାଙ୍କରି ନାମ ଜପ କରନ୍ତୁ ଆଉ ପୂଜା କରନ୍ତୁ। ସେ ଚେଷ୍ଟା କରିଥିଲେ ପ୍ରହ୍ଲାଦଙ୍କୁ ମାରିଦେବା ପାଇଁ। ସେ ହାତୀ ଦ୍ୱାରା ତାଙ୍କୁ ଦଳିବାକୁ ଚେଷ୍ଟା କରିଥିଲେ, ପାହାଡ଼ରୁ ଫିଙ୍ଗି ଦେଇଥିଲେ, ବିଷ ମଧ୍ୟ ଖୁଆଇଥିଲେ। କୌଣସିଥିରେ ସେ ମାରିପାରିଲେ ନାହିଁ ସେ ପ୍ରହ୍ଲାଦଙ୍କୁ। ସେ ଭଗ୍ନୀ ହୋଲିକାକୁ ଡାକିଥିଲେ। ହୋଲିକା ହେଉଛନ୍ତି ରାକ୍ଷସୀ। ସେ ପ୍ରହ୍ଲାଦଙ୍କୁ ଧରି ଅଗ୍ନିରେ ବସି ପ୍ରହ୍ଲାଦଙ୍କୁ ମାରିଦେବା ପାଇଁ ହୋଲିକା ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲେ ସେ ଅଗ୍ନିରେ ପୋଡ଼ିବେ ନାହିଁ। ସେ ଯେତେବେଳେ ହୋଲିକା ପ୍ରହ୍ଲାଦଙ୍କୁ ଧରି ଅଗ୍ନି ମଧ୍ୟରେ ପ୍ରବେଶ କଲେ ହୋଲିକା ରାକ୍ଷସୀ ନିଜେ ପୋଡ଼ି ଯାଇଥିଲେ। କାରଣ ସେ ଦୃଷ୍ଟି ଶକ୍ତିକୁ ପ୍ରଶ୍ରୟ ଦେଇଥିଲେ, ସେଥିପାଇଁ ସେ ନିଜେ ପୋଡ଼ିଗଲେ। ପ୍ରହ୍ଲାଦ ନାରାୟଣଙ୍କ ଭକ୍ତ ହୋଇଥିବାରୁ ସେ ବଞ୍ଚି ଯାଇଥିଲେ। ମୁଁ ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ।